ବିଶ୍ୱକୁ ରୁଷର ପରମାଣୁ ଧମକ, ପରୀକ୍ଷା କଲା ମହାବିନାଶକ ମିସାଇଲ ସର୍ମଟ, ଏକସଙ୍ଗେ 12ଟି ପରମାଣୁ ବୋମା ପକାଇପାରିବ ଏହି କ୍ଷେପଣାସ୍ତ୍ର। ଏମିତି ହେଲେ ସମୂଳେ ଧ୍ୱଂସ ଯିବ ବ୍ରିଟେନ ଆଉ ଫ୍ରାନ୍ସ। ଥମିନି ଯୁଦ୍ଧ ହେଲେ ପରୀକ୍ଷଣ ହେଲାଣି ନୂତନ ମିସାଇଲ। ଭୟଙ୍କର ନିଷ୍ପତ୍ତି, ଭୟଙ୍କର ହେବ ପରିଣତି। ଯଦି ପରମାଣୁ ବୋମା ନିକ୍ଷେପ ହୁଏ ତାହେଲେ ବିଶ୍ୱ ପ୍ରତିକୂଳ ଭାବେ ପ୍ରଭାବିତ ହେବ। ରୁଷ ୟୁକ୍ରେନ ଯୁଦ୍ଧ ଭୟ ଟଳି ନଥିଲା ବେଳେ ଇତିମଧ୍ୟରେ ରୁଷ ପରୀକ୍ଷା କରିଛି ସର୍ମଟ ମିସାଇଲ। ଏହା ଏକ ପରମାଣୁ ବୋମା ବାହକ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ, ଯେଉଁଥିରେ ଏକକାଳୀନ 12ଟି ପରମାଣୁ ବୋମା ନିକ୍ଷେପ କରିବାର ସାମର୍ଥ୍ୟ ରହିଛି। ରୁଷ ରାଷ୍ଟ୍ରପତି ପୁଟିନ ଏହି ମିସାଇଲ ପରୀକ୍ଷଣ ବିଷୟରେ ଘୋଷଣା କରିଛନ୍ତି। ସର୍ମଟ କ୍ଷେପଣାସ୍ତ୍ର ବ୍ରିଟେନ, ଫ୍ରାନ୍ସ କିମ୍ବା ଆମେରିକାର ଟେକ୍ସାସ ପ୍ରଦେଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ। ରୁଷର ଏହି କ୍ଷେପଣାସ୍ତ୍ରକୁ କୌଣସି ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ରୋକିବା ପ୍ରାୟ ଅସମ୍ଭବ। ଏହା ମାତ୍ ଦେଇପାରିବ ସବୁ ଆଣ୍ଟି ମିସାଇଲ ପ୍ରତିରକ୍ଷା ପ୍ରଣାଳୀକୁ। ଯେଉଁଠି ପଡ଼ିବ ସେଠି ଏହି ମିସାଇଲ ରଚିବ ମୃତ୍ୟୁ ଓ ଧ୍ୱଂସର ତାଣ୍ଡବ। ଏହା ଜାପାନର ହିରୋସୀମା ଏବଂ ନାଗାସାକି ସହରରେ ପକାଯାଇଥିବା ପରମାଣୁ ବୋମାଠାରୁ ହଜାର ଗୁଣ ଅଧିକ ବିନାଶକ। ରୁଷ ଦାବି କରିଛି ଏହା ଦୁନିଆର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର ଘଣ୍ଟା ପ୍ରତି 16,000 ମାଇଲ ବେଗରେ ଗତି କରିବ। ଶତ୍ରୁପକ୍ଷ ପ୍ରସ୍ତୁତ ହେବା ଆଗରୁ ପହଞ୍ଚିଯିବ ଏହି ମୃତ୍ୟୁଦୂତ। ସର୍ମଟ କ୍ଷେପଣାସ୍ତ୍ର ପୃଥିବୀର ଯେକୌଣସି କୋଣ ଉପରେ ଆକ୍ରମଣ କରିବାରେ ସକ୍ଷମ। ଏହାର ପରୀକ୍ଷଣ ପରେ ପୁଟିନ କହିଛନ୍ତି ଏହି ନୂତନ କ୍ଷେପଣାସ୍ତ୍ର ରୁଷର ଶତ୍ରୁମାନଙ୍କୁ ଏହା ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିବ। ଏହା ଧମକ ନୁହେଁ ତ ଆଉ କ'ଣ? ସର୍ମଟ ମିସାଇଲ ଆମେରିକାର ସମଗ୍ର ପୂର୍ବ ଉପକୂଳକୁ ପାଉଁଶରେ ପରିଣତ କରିପାରିବ। ଶୀତଳ ଯୁଦ୍ଧର ଅବସାନ ପରେ ରୁଷର ମହାଶକ୍ତି ପରିଚୟ କ୍ଷୟ ହୋଇଥିଲା। ଆମେରିକା ନିଜକୁ ଏକକ ମହାଶକ୍ତି ଘୋଷଣା କରିବା ଆରମ୍ଭ କରିଥିଲା। ୟୁକ୍ରେନ ଉପରେ ଆକ୍ରମଣ ଓ ସର୍ମଟ କ୍ଷେପଣାସ୍ତ୍ର ପରୀକ୍ଷଣ ଦ୍ୱାରା ରୁଷ ବିଶ୍ୱରେ ନିଜର ପ୍ରତିପତ୍ତି ଜାହିର କରିବା ଆରମ୍ଭ କରିଛି। ଆମେରିକା ଓ ନାଟୋ ରାଷ୍ଟ୍ରମାନଙ୍କୁ ଦେଉଛି ପରମାଣୁ ଯୁଦ୍ଧର ଚ୍ୟାଲେଞ୍ଜ। ରୁଷ ଓ ଆମେରିକା ମଧ୍ୟରେ ଏହି ପ୍ରତିପତ୍ତି ପ୍ରତିଯୋଗିତାରେ ବଳି ପଡ଼ୁଛନ୍ତି ୟୁକ୍ରେନ ଭଳି ଦେଶର ସାଧାରଣ ନାଗରିକ। ବିଶ୍ୱ ଠେଲି ହୋଇଯାଉଛି ତୃତୀୟ ବିଶ୍ୱଯୁଦ୍ଧ ଓ ପରମାଣୁ ବିଧ୍ୱଂସ ଆଡ଼କୁ। ସର୍ମଟ ପରୀକ୍ଷଣ ଏହି ଧ୍ୱଂସ ଯଜ୍ଞରେ ଘିଅ ଢାଳିଲା ଭଳି କାମ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।